ରାୟଗଡ଼ା ଲ୍ୟାମ୍ପସର ନୂତନ ନିର୍ବାଚିତ ସଭାପତି ଶ୍ରୀ ଚକ୍ର ବିଡ଼ିକାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଗଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ବରିଷ୍ଠ ଓକିଲ ଶ୍ରୀ ଟୁଟୁ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଶାନ୍ତ କୁଲଚିକା, ବରିଷ୍ଠ ବିଜେଡି ନେତା ଶ୍ରୀ ଚନ୍ଦ୍ରକାନ୍ତ ସାମଲ ଆଦି ନୂତନ ସଭାପତି ଶ୍ରୀ ଚକ୍ର ବିଡ଼ିକାଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଲ୍ୟାମ୍ପସର କର୍ମଚାରୀମାନେ ଫୁଲମାଳ ପିନ୍ଧାଇ ତାଙ୍କ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ବିଡ଼ିକା କିଭଳି ଚାଷୀମାନଙ୍କର ଉନ୍ନତି ହେବ ଏବଂ ଲ୍ୟାମ୍ପସ ତରଫରୁ ସରକାରଙ୍କ ସମସ୍ତ ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ସାହାଯ୍ୟ ଓ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ବିଡ଼ିକା ବିଜେଡି ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଓ ରାୟଗଡ଼ା ତଥା ଦଳର ବରିଷ୍ଠ ନେତା ଶ୍ରୀ ଏନ୍ ଭାସ୍କର ରାଓଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଁ ତ ଆଜି ପ୍ରଥମ ଦାୟିତ୍ୱ ନେଇଛି। ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ଆମ ବରିଷ୍ଠ ଲିଡର ଏନ୍ ଭାସ୍କର ସାରଙ୍କୁ ଧନ୍ୟବାଦ ଦେବି। ଏଇଟା ଆଦିବାସୀ ବହୁଳ ଅଞ୍ଚଳ। ଏହି ଲ୍ୟାମ୍ପ ଆଜିଠାରୁ ଆମେ ନିଷ୍ପତ୍ତି ନେଇଛୁ ଲୋକଙ୍କର, ଚାଷୀମାନଙ୍କର ସମସ୍ୟାକୁ ପାରୁ ପର୍ଯ୍ୟନ୍ତ ଦୂର କରିବାକୁ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।